ୱାକଫ୍ ବିଲ୍କୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଏବଂ ରାଜନୈତିକ ସରଗରମ ଲାଗି ରହିଛି। କ'ଣ ଆପଣ ଜାଣିଛନ୍ତି, ଏହି ୱାକଫ୍ ବିଲ୍ କ'ଣ? ୱାକଫ୍ ଶବ୍ଦଟି ହେଉଛି ଏକ ଆରବିକ ଭାଷା, ଯାହାର ଅର୍ଥ ହେଉଛି ଆଲ୍ଲାଙ୍କ ନାଁରେ ପରୋପକାର ଉଦ୍ଦେଶ୍ୟରେ ଦାନ କରାଯାଇଥିବା ଧନ କିମ୍ବା ସମ୍ପତ୍ତି, ଯେଉଁ ସମ୍ପତ୍ତିକୁ ମସଜିଦ, ମାଦ୍ରାସା, କବ୍ରସ୍ତାନ ଓ ହସ୍ପିଟାଲ ଆଦି ଜନକଲ୍ୟାଣକାରୀ କାର୍ଯ୍ୟ ନିର୍ମାଣ କରିବା ପାଇଁ ବ୍ୟବହାର କରାଯାଏ। ଭାରତରେ ପ୍ରଥମ ଥର ୱାକଫ୍ ଆକ୍ଟ 1954ରେ ହୋଇଥିଲା। 1955ରେ ଏଥିରେ ପ୍ରଥମ ସଂଶୋଧନ କରାଯାଇଥିଲା ଏବଂ 1995ରେ ନୂଆ ୱାକଫ୍ ବୋର୍ଡ ଅଧିନିୟମ ତିଆରି ହେଲା। ସମ୍ପୂର୍ଣ୍ଣ ଦେଶରେ ୱାକଫ୍ ଅଧୀନରେ ପାଖାପାଖି 8 ଲକ୍ଷ ଏକରରୁ ଅଧିକ ସମ୍ପତ୍ତି ଅଛି। ଏହି ୱାକଫ୍ ଅଧିନିୟମର ସେକ୍ସନ 40 ପାଇଁ ଏବେ ବିବାଦ ଲାଗି ରହିଛି, କାହିଁକି ନା ଏବେ ବି ଅନେକ ମୁସଲମାନ ପରିବାର ୱାକଫ୍ ବୋର୍ଡ ଅଧୀନରେ ଥିବା ସମ୍ପତ୍ତିରେ ରହୁଛନ୍ତି। ଆଉ ୱାକଫ୍ ହୋଇସାରିବା ପରେ ସେହି ଜାଗା ଉପରେ ପୁନର୍ବାର ମାଲିକାନା ସାବ୍ୟସ୍ତ ହୋଇପାରିବ ନାହିଁ। ଯଦି କୌଣସି ଲୋକଙ୍କର କୌଣସି ଆପତ୍ତି ଥାଏ, ତେବେ ସେମାନେ ୱାକଫ୍ ଟ୍ରିବ୍ୟୁନାଲଙ୍କ ପାଖରେ ନିଜର ଅଭିଯୋଗ ଦାଖଲ କରିପାରିବେ। ଟ୍ରିବ୍ୟୁନାଲଙ୍କ ନିଷ୍ପତ୍ତିରେ ଯଦି ସନ୍ତୁଷ୍ଟି ନ ମିଳେ, ତେବେ ସେମାନେ ହାଇକୋର୍ଟରେ ମଧ୍ୟ ଅପିଲ କରିପାରିବେ।